ଘରକୁ ଘର ପାନୀୟ ଜଳ ଯୋଗାଣ ନିମନ୍ତେ ସରକାରଙ୍କ ପାଣି ପଞ୍ଚାୟତ ତଥା ବସୁଧା ଯୋଜନା ଗାଁ ଗାଁରେ ହେଉଥିବା ବେଳେ ବହୁମୂଲ୍ୟ ମୋଟର ଚୋରି ମୁଣ୍ଡବିନ୍ଧାର କାରଣ ସାଜିଛି। ଆସିକା ବ୍ଲକ ଗୁଣ୍ଠପଡ଼ା ପଞ୍ଚାୟତ ଅଧୀନ ରାଇପଲ୍ଲୀ ଗ୍ରାମରେ ପ୍ରାୟ 220 ପରିବାର ପାଇଁ ପାନୀୟ ଜଳ ଯୋଗାଣ ବିଗତ 3 ବର୍ଷ ପୂର୍ବରୁ ହୋଇଥିଲା। ଦୁଃଖ ଓ ପରିତାପର ବିଷୟ, ଗତ 1 ତାରିଖ ଦିନ ରାତିରେ କିଛି ଦୁର୍ବୃତ୍ତ ବଡ଼ ନଦୀ କୂଳରେ ଥିବା ବହୁମୂଲ୍ୟ ମୋଟର ଚୋରି କରି ନେଇଯାଇଛନ୍ତି, ଯାହାଫଳରେ ଖରାଦିନ ଆରମ୍ଭ ହେଉ ହେଉ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗ୍ରାମରେ ଆଗରୁ ବିଶୁଦ୍ଧ ଜଳ ପାଇଁ ଗ୍ରାମବାସୀ ହନ୍ତସନ୍ତ ହେଉଥିବା ବେଳେ ପାଣି ପଞ୍ଚାୟତ ମାଧ୍ୟମରେ ହୋଇଥିବା ଜଳ ଯୋଗାଣ ପ୍ରକଳ୍ପ ବେଶ୍ ସହାୟକ ହୋଇଥିଲା। ବର୍ତ୍ତମାନ ମୋଟର ଓ ତାର ଚୋରି ହୋଇଯିବା ଫଳରେ ଗ୍ରାମର ମହିଳାମାନେ ପାଣି ପାଇଁ ଦୂରରେ ଥିବା ନଦୀ ଓ ପରିତ୍ୟକ୍ତ କୂପ ଉପରେ ନିର୍ଭର କରିବାକୁ ବାଧ୍ୟ ହୋଇଛନ୍ତି। ଗ୍ରାମରେ ଥିବା 3ଟି ନଳକୂପ ମଧ୍ୟ ଖରାପ ଅବସ୍ଥାରେ ଥିବା କାରଣରୁ ବିଶୁଦ୍ଧ ଜଳ ମିଳିବା କାଠିକର ହୋଇପଡ଼ୁଛି। ଚୋରି ଘଟଣା ପରେ ଗ୍ରାମବାସୀ ଥାନାରେ ଅଭିଯୋଗ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଚୋରକୁ ଧରିବାରେ ପୋଲିସ ସକ୍ଷମ ହୋଇପାରିନାହିଁ। ଅନ୍ୟପଟରେ RWSS ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଆମେ ଖୁବ୍ ଶୀଘ୍ର ଏହାର ସମାଧାନ କରିବୁ ବୋଲି ସୂଚନା ଦେଇଛନ୍ତି ଭାରପ୍ରାପ୍ତ କନିଷ୍ଠ ଯନ୍ତ୍ରୀ। ଏହି ପାନୀୟ ସମସ୍ୟା ଶୀଘ୍ର ସମାଧାନ ନ କଲେ ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ସ୍ଥାନୀୟ ସମିତି ସଭ୍ୟ ନାରାୟଣ ସ୍ୱାଇଁ ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଚୋରମାନଙ୍କୁ ଧରି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।